ନମସ୍କାର ଏଣିକି ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସେବା ପିଲାଙ୍କ ଶିକ୍ଷା ଆହରଣରେ ସୁବିଧାକୁ ନଜରରେ ରଖି ଏଭଳି ନିଷ୍ପଭି ନେଇଛି ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ କ୍ୟାମ୍ପସ୍ରେ ୱାଇଫାଇ ନେଟୱାର୍କ ଇନଷ୍ଟଲ୍ କରିବା ଲାଗି ବ୍ୟୟ ଅଟକଳ ଜଣାଇବା ପାଇଁ ସବୁ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଅନ୍ଲାଇନ୍ରେ ରହିଛି ଅଧିକାଂଶ ପାଠ୍ୟପୁସ୍ତକ ତେଣୁ ମାଗଣା ୱାଇଫାଇ ସୁବିଧା ଦ୍ୱାରା ଅଧ୍ୟୟନରେ ଛାତ୍ରଛାତ୍ରୀଙ୍କ ପାଇଁ ହେବ ସହାୟକ ଯାହାଫଳରେ ଶୈକ୍ଷିକ ବାତାବରଣରେ ଆସିପାରିବ ଉନ୍ନତି ବିଧାୟକ ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମାଙ୍କୁ ମିଳିଲା ବଡ଼ ଦାୟିତ୍ୱ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଓ ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ ପୂର୍ବରୁ ଦଳୀୟ ମୁଖ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ପାଇଥିଲେ ସଞ୍ଜୟ କିନ୍ତୁ ଏବେ ପୁଣି ଥରେ ସାଙ୍ଗଠନିକ କାର୍ଯ୍ୟକୁ ଫେରିବା ପରେ ସଞ୍ଜୟ କହିଛନ୍ତି ଯେ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହାକୁ ନିଷ୍ଠା ଓ ଆନ୍ତରିକତାର ସହ ନିର୍ବାହ କରିଛି ଏବେ ଯେଉଁ ଦାୟିତ୍ୱ ମିଳିଛି ତାହାକୁ ପୂର୍ବ ଭଳି ମୋର ସାଧ୍ୟ ମୋତେ ନିର୍ବାହ କରିବି ମୋ ଉପରେ ଭରସା ଓ ବିଶ୍ୱାସ ସହ ଆସ୍ଥା ପ୍ରକଟ କରିଥିବାରୁ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା আজি আভাসী ব্যবস্থা মাধ্যমে গঞ্জাম ও সুবর্ণপুর জেলায় আম ওষা নবীন ওষা যোজনার শুভারম করেছেন মুখ্যমন্ত্রী নবীন পট্টনাক প্রতী পঞ্চায়েত পাই পচাশ লক্ষ টঙ্কা গঞ্জাম গেল বারোটি নির্বাচন মণ্ডী দুইশ একাবন দশমিক পাঁচশন কোটি টঙ্া এই নির্বাচন মন্ডলগুড়ি হল ভঞ্জনগর ছত্রপুর খলিকোট দিগপহ্ডি সুরডা সানখেমুন্ডি গোপালপুর আসকা চিকিটি হিঞ্জুড়িকাটু ପୋଲସରା ଓ କବିସୂର୍ଯ୍ୟନଗର ଏହିସବୁ ନିର୍ବାଚନ ମଣ୍ଡଳୀର ବାଇଶଟି ବ୍ଲକ୍ର ପାଞ୍ଚଶହ ତିନୋଟି ଗ୍ରାମପଞ୍ଚାୟତରେ ହେବ ପାଞ୍ଚ ହଜାର ସାତଶହ ଛଅଟି ପ୍ରକଳ୍ପ ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ମଞ୍ଜୁର ହୋଇଛି ଚଉବନ ଦଶମିକ ପାଞ୍ଚ ଶୂନ କୋଟି ଟଙ୍କା ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ସୁବର୍ଣ୍ଣପୁର ଓ ବୀରମହାରାଜପୁର ଏଥିରେ ଛଅଟି ବ୍ଲକ୍ର ଶହେ ନଅଟି ଗ୍ରାମପଞ୍ଚାୟତରେ କରାଯିବ ଏକ ହଜାର ଚାରିଶହ ଉଣେଇଶଟି ପ୍ରକଳ୍ପ

ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଟାଙ୍କି କଟକ ରାସ୍ତାରେ ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ ଉଭୟ ମାମଲାରେ ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ କରିଥିଲା ବିଜେପି ଅଠାବନ ବର୍ଷ ବୟସରେ ପାଦ ଦେଲେ ବଲିଉଡ୍ ବାଦ୍ଶାହା ଶାହରୁଖ୍ ଖାନ୍ ଜନ୍ମଦିନ ଅବସରରେ କିଙ୍ଗ୍ ଖାନ୍ଙ୍କ ଏକ ଝଲକ ପାଇବା ପାଇଁ ତାଙ୍କ ଘର ମନ୍ନତ ସମ୍ମୁଖରେ ଜମିଥିଲା ପ୍ରଶଂସକଙ୍କ ଭିଡ଼ ଶାହରୁଖ ମଧ୍ୟ ବିଳମ୍ବିତ ରାତିରେ ଘର ଛାତ ଉପରକୁ ବାହାରି ପ୍ରଶଂସକମାନଙ୍କୁ ଜଣାଇଥିଲେ ଅଭିବାଦନ ଯାହାର ଫଟୋ ଓ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ହେଉଛି ଭାଇରାଲ୍ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ ଦିଲ୍ଲୀ ମଦନୀତି ମାମଲାରେ ତାଙ୍କୁ ଆଜି ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ তবে সে বিভিন্ন কারণরূর্ আজ হাজর হয়ে পে বলে প্রবর্তন নির্দেশা চিঠি লিখে তা অন্য কৌশি তিখ লাগে নোটিস দিয়েছে সম্ভাবনা বর্তমান নির্বাচন প্রচার লাগে মধ্যপ্রদেশ গত দিল্লী মুখ্যমন্ত্রী এই সমন বেআইন এবং রাজনৈতিক উদ্দেশ্য ব্রণোদিত বলেছেন কেজরি নিজ পত্র সে দর্শাই যে তুরন্ত প্রত্যাহার করা যাও এই নোটিস ଅନ୍ୟପଟେ ଦିଲ୍ଲୀ ମଦନୀତି ମାମଲାରେ ପଟେଲ ନଗର ବିଧାୟକ ତଥା ସମାଜ କଲ୍ୟାଣ ବିଭାଗ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ସ୍ୱତନ୍ତ୍ର ଦଳ ଆନନ୍ଦଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉକୁ ସମାଲୋଚନା କରି ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦାସ କହିଛନ୍ତି ଯେ ଆନନ୍ଦଙ୍କ ଏକମାତ୍ର ଭୁଲ୍ ଏହା ଯେ ସେ ଆମ୍ ଆଦ୍ମୀ ପାର୍ଟିର ବିଧାୟକ ବ୍ରିଟିଶ ଶାସନ କାଳରୁ କାହାରି ଘରେ ତଲାସୀ କରାଯିବା ପୂର୍ବରୁ ଆବଶ୍ୟକ ହେଉଥିଲା ତଲାସୀ ୱାରେଣ୍ଟ মাত্ৰ বৰ্তমান প্ৰৱৰ্তনন নিৰ্দেশালয়াহ বুলি সৌৰভ ভৰদাছ পাৰ্বণ মাছৰেকৰ্ড ভাঙিলা দ্ৰব্য আৰু সেৱাকৰ আদায় ଅକ୍ଟୋବର ମାସରେ ସରକାରଙ୍କୁ ମିଳିଛି ଏକ କୋଟି ବାସ୍ତରି ଲକ୍ଷ ଟଙ୍କାର ଦ୍ରବ୍ୟ ଏବଂ ସେବା କର ଦୁଇହଜାର ସତର ମସିହାରେ ଉକ୍ତ କର ଲାଗୁ ହେବା ପରେ ଅକ୍ଟୋବର ଦୁଇହଜାର ତେଇଶରେ ଏହା ଦ୍ୱିତୀୟ ସର୍ବାଧିକ ମାସିକ ଆଦାୟ ଏହା ପୂର୍ବରୁ ଏପ୍ରିଲ ଦୁଇହଜାର ତେଇଶରେ ଆଦାୟ କରାଯାଇଥିଲା ଏକ କୋଟି ସତାଅଶୀ ଲକ୍ଷ ଯାହା ସର୍ବାଧିକ ମାସିକ ଦ୍ରବ୍ୟ ଏବଂ ସେବାକର ଆଦାୟ ଦୁଇହଜାର ବାଇଶ ଅକ୍ଟୋବର ତୁଳନାରେ ଚଳିତ ବର୍ଷ ଅକ୍ଟୋବର ମାସରେ ତେର ପ୍ରତିଶତ ଅଧିକ ଦ୍ରବ୍ୟ ଏବଂ ସେବାକର ଆଦାୟ କରାଯାଇଥିବା ସୂଚନା ଦେଇଛି କେନ୍ଦ୍ର ଅର୍ଥମନ୍ତ୍ରଣାଳୟ ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମ୍ରେ କିମ୍ବତନ୍ତୀ କ୍ରିକେଟ୍ ତାରକା ସଚିନ ତେନ୍ଦୁଲକରଙ୍କ ଲାଇଫ୍ସାଇଜ୍ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍କୋଚିତ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପତ୍ନୀ ଅଞ୍ଜଳି ଓ ଝିଅ ସାରାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଚିନ এই অৱসৰৰে উপমুখ্যমন্ত্ৰী দেৱেন্দ্ৰ ফড়ণবিশ পূৰ্বত বিচিআই আইচি সভাপতি শৰদ পাৱাৰ বিচিআই সম্পাদক জয় শাহোধ্যক্ষ আশিষ চেলাৰ সমে মুম্বাই ক্ৰিকেট আছোচন অফিচিয় সভাপতি অমল কালে বিচিচিআই উপসভাপতি ৰাজীৱ শুক্লাম প্ৰমুখ্য ৰে উপস্থিত এই গ্ৰাউণ্ড সৈতে মোৰ স্মৃতি জড়িত এঠাই মোৰ প্ৰতিমূৰ্তি নিৰ্মাণ হোৱা মোৰ এক বিষয় বুলি কৈছে তেন্দুলকৰ জারি রয়েছে ইস্রায়েল হম যুদ্ধ উভয় পক্ষর আক্রমণের এপর্যন্ত পাখাপাখি দশ হাজার লোক গলা জীবন হমাস গোষ্ঠী পক্ষে সূচনা অনুযায়ী বুধবার পালেষ্টাইন এনক্লেভ্র মুখ্য শহরক নিশাণ করে বৃহত্তম জবালিয়া শরণার্থী শিবির উপরে আক্রমণ করেছেন ইস্রায়েল সৈন্য ফলে শহে পঞ্চানবে জন পালেষ্টাইনীয় মৃত্যু সেপে ইস্রায়েল প্রতিরা বাহিনী মুখপাত্র রিয়র ডানিয়েল ডানিল হাগ্রেছেন যে যোজনা অনুযায়ী গাজারে চালিয়ে গ্রাউন্ড অভিযান চারিপটু আক্রমণ করে গাজা স্ট্রিপ্র ষ্রিপ্র উত্তরের হমাস প্রতিরক্ষা সমর্থনক ভাঙ্গিদিচ্ছেন আমরা এখানে সফা হয়েছে হমাস কমাণ্ডর সেইপর ইস্রায়েল প্রতিরক্ষা বাহিনী টাফ লেফে জেলা হেডজি হালেভি যে হমাস বি খুব কষ্টকর এবং দেওয়া পড়ুছে যন্ত্রণাদক মূল্য তথাপি যুদ্ধ আবশ্যক ଆମେ ଆତଙ୍କବାଦୀଙ୍କ ଶିବିରରେ ଯୁଦ୍ଧ କରି ସେମାନଙ୍କ ଉପରେ କରୁଛୁ ଆକ୍ରମଣ ଏହି ଯୁଦ୍ଧ ଦୀର୍ଘ ସମୟ ଧରି ଚାଲିବ ଏବଂ ଯେପର୍ଯ୍ୟନ୍ତ ଯୁଦ୍ଧ ଶେଷ ନ ହୋଇଛି ଆମେ ଲଢ଼ିବୁ ବୋଲି କହିଛନ୍ତି ହାଲେଭି ଅନ୍ୟପଟେ ପାଲେଷ୍ଟାଇନ୍କୁ ସମର୍ଥନ କରିବା ଲାଗି ଉତ୍ତର କୋରିଆ ଶାସକ କିମ୍ଜଙ୍ଗ୍ ଉନ୍ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ସରକାରଙ୍କୁ ମଧ୍ୟପ୍ରାଚ୍ୟର ବିଭିନ୍ନ ଆତଙ୍କୀ ସଂଗଠନକୁ ଅସ୍ତ୍ରଶସ୍ତ ବିକିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କିମ୍ଜଙ୍ଗ୍ ଉନ୍ ଚଳିତ ବର୍ଷ ଓଡ଼ିଶାରେ ଅନୁଭୂତ ହେବ କମ୍ ଶୀତ ନଭେମ୍ବରଠାରୁ ଫେବୃୟାରୀ ମାସ ପର୍ଯ୍ୟନ୍ତ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା ଏହାଦ୍ୱାରା ଯେଉଁ ପରିମାଣରେ ଥଣ୍ଡା ହେବା କଥା ତାହା ହେବ ନାହିଁ ଅନୁଭୂତ ବିଶେଷକରି ଡିସେମ୍ବର ଓ ଜାନୁଆରୀ ମାସରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ଏଥିରେ ଦେଖାଯିବ ବିଲକ୍ଷଣ ନଭେମ୍ବର ମାସ ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ ହୋଇନାହିଁ ଶୀତ एही परिस्थिति आउरी किछि दिन लागि रहिबो बोली आकलन करिसथि पानीपाक विशेषज्ञ नेते जानिबा संबाता आजि पय एतिकि नमस्कार